ବିଛା ଲଗ୍ନ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆପଣଙ୍କର ଲଗ୍ନ ଲଗ୍ନାଧିପତି ମଙ୍ଗଳ ଏବଂ ରାଶି ରାଶ୍ୟାଧିପତି ମଙ୍ଗଳ ଆପଣ ଯାହା ବି ଚିନ୍ତା କରୁଛନ୍ତି ଆପଣଙ୍କ ଲାଇଫ୍ରେ ଆତ୍ମବିଶ୍ୱାସ ପାଇଁ କିଛି ନା କିଛି ଡିସିସନ୍ ନେବା ପାଇଁ ଯାହା ବି ଆପଣ ଚିନ୍ତା କରୁଛନ୍ତି ପ୍ରତ୍ୟେକ ସମୟରେ ଆପଣଙ୍କର ସ୍ଥିର ବୁଦ୍ଧି ରହିବ ଏବଂ ସ୍ଥିର ମତି ଆପଣଙ୍କର ରହିବ କାହିଁକିନା ଆପଣଙ୍କର ସ୍ଥିର ରାଶି ସ୍ଥିର ଲଗ୍ନ ମଧ୍ୟ ଏବଂ ଜଳତତ୍ତ୍ୱ ଲଗ୍ନ ମଧ୍ୟ ବିଛା ଲଗ୍ନ ଏବଂ ବିଛା ରାଶି କିଛି ନା କିଛି ଚିନ୍ତା ଆପଣ କରିଥାନ୍ତି ଏବଂ ନିଜ ମନ ଭିତରେ ରଖିଥାନ୍ତି ଏବଂ ସେୟାର ବହୁତ କମ୍ କରନ୍ତି ଆପଣ ଲୋକଙ୍କ ସହିତ ଯାହା ବି ଆପଣଙ୍କ ଭିତରେ ସେ କିଛି ସିକ୍ରେଟ୍ ରହୁଛି ଆପଣ ବହୁତ କମ୍ ସେୟାର କରିବେ ଲୋକଙ୍କ ସହିତ ଏବଂ ପ୍ରତ୍ୟେକ ସମୟରେ ମାନସିକ ଚିନ୍ତା ରହିବ ଆପଣଙ୍କ ଭିତରେ ଡିପ୍ରେସନ୍ କିଛି ରହିବ ଆପଣଙ୍କର ଡିସିସନ୍ ନେବା ମଧ୍ୟ କିଛି ନା କିଛି ବିଳମ୍ବ ରହିବ କିନ୍ତୁ ବହୁ ସମୟରେ ଟେକ୍ନିକାଲିଟି ଆପଣଙ୍କ ଭିତରେ ଅଧିକା ରହିବ ପରିସ୍ଥିତିକୁ ଆପଣ ମ୍ୟାନେଜ୍ କରିବାର ସ୍କିଲ୍ ଆପଣଙ୍କ ଭିତରେ ରହିବ ଯାହା ବି କିଛି ବିଷମ ପରିସ୍ଥିତି ଆସୁଛି ଆପଣ ହ୍ୟାଣ୍ଡେଲ୍ କରିପାରିବେ କିନ୍ତୁ କିଛି ନା କିଛି ଆର୍ଥିକ ହାନି ମଧ୍ୟ ଲକ୍ଷ୍ୟ କରିବେ ଏବଂ କିଛି ଭୁଲ ମଧ୍ୟ କରିବେ ଅନ୍ୟକୁ ସାହାଯ୍ୟ କରି ମଧ୍ୟ ସମସ୍ୟାରେ ପଡ଼ିବା ଆପଣଙ୍କର ଲଗ୍ନ ଯଦି ରହୁଛି ବିଛା ଲଗ୍ନ ଏବଂ ବିଛା ରାଶି ଆପଣଙ୍କ ଭିତରେ ଅଧିକା ସାହସ ରହିବ ଅଧିକା ଶାରୀରିକ ଶକ୍ତି ଆପଣଙ୍କ ଭିତରେ ରହିବ କାହିଁକିନା ଆପଣଙ୍କର ଲଗ୍ନାଧିପତି ରାଶ୍ୟାଧିପତି ମଙ୍ଗଳ ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି ବିଛା ରାଶିରେ ଲଗ୍ନରେ ରହୁଛି ଏବଂ ଆପଣଙ୍କର ମେଷ ରାଶିରେ ଏବଂ ଆପଣଙ୍କର ମକର ରାଶିରେ ମଙ୍ଗଳ ଯଦି ରହୁଛି ତାହେଲେ ଅଧିକା ଶାରୀରିକ ସ୍ଥିତି ରହିବ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ରହିବ ଏବଂ ଅଧିକା ସାହସୀ ରହିବେ ଏବଂ ଅଧିକା ବୋଲ୍ଡ ଡିସିସନ୍ ମଧ୍ୟ ଆପଣ ନେବେ ଏବଂ ଯାହା ବି ଡିସିସନ୍ ନେବେ ଆପଣଙ୍କ ପାଇଁ ଉତ୍ତମ ମଧ୍ୟ ହୋଇପାରିବ ଏବଂ ଯାହା ବି ଆପଣ କିଛି ଡିସିସନ୍ ନେଉଛନ୍ତି ଆର୍ଥିକ ସ୍ଥିତିକୁ ନେଇକି ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ଉତ୍ତମ ରହିବ ସଫଳତା ମଧ୍ୟ ଆପଣ ପାଇପାରିବେ ଯାହା ବି କିଛି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଆପଣଙ୍କର ବିଛା ଲଗ୍ନ ରହୁଛି ବିଛା ରାଶି ରହୁଛି ଆପଣଙ୍କର ଆତ୍ମବିଶ୍ୱାସକୁ ନେଇକି ଆପଣ ମନ ଭିତରେ କିଛି ଚିନ୍ତା ଆସୁଛି ଏବଂ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯିବ କି ଯଦି ଆପଣ ଚିନ୍ତା କରୁଛନ୍ତି ତାହେଲେ ଆପଣ ବିଶେଷ କରି ପ୍ରତିକାର କରିପାରିବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶାକୁ ଆପଣ ପାଠ କରନ୍ତୁ ତିନି ଥର ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା ପାଠ କରନ୍ତୁ ତିନି ଥର ଏବଂ ବିଶେଷ କରି ହନୁମାନଙ୍କ ବିଜୟ ମନ୍ତ୍ରକୁ ଜପ କରନ୍ତୁ ଅଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ପଟ୍ଟମୟ ମନ୍ତ୍ରକୁ ଜପ କରନ୍ତୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସତେଇଶ ଥର ଆପଣଙ୍କର ଆତ୍ମବିଶ୍ୱାସ ପାଇଁ ଆପଣଙ୍କର ଭବିଷ୍ୟତରେ ଉନ୍ନତି ପାଇଁ ବହୁତ ଉତ୍ତମ ରହିବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।